বন্ধ হয়েছে বলে কি ভাই আমি নো ভাই মানে ଭଲ ଖେଳିବ ଟିକେ ମୋର ମାଇନସ୍ ହେଇଯାଇଛି ଟିକେ କିଏ ରେ ସେଇଟା ଆଗୁଆ ଗଲା ଏଠି ମାଡ଼ ଖାଇବାକୁ बेस्ट First blood. ସେଇଠୁ ଗୋଟେ ମୁଣ୍ଡୁଛି Double kill. ଆଉ ଜଣେ ମୁଣ୍ଡୁଛି Double kill. ଫାଷ୍ଟ ଜିତିଲୁ ମାନେ ବୁୟା ହେଇଯାଉ ବୋଲି ଭାବୁଛି ଖାଲି First blood. So, ଅପେକ୍ଷାରେ ରଖିଛି ବୁଝିଲେ ବାଜିଲା ହିଁ ନାହିଁ କଣ କରିବୁ ଏଇଟା କଣ କରିପାରିବି କିଛି ନାହିଁ ଆମର କିଛି ଲାଭ ନାହିଁ ଟିକେ ଜିତେ ଦିଆ ହବନି ଗୋଟେ କୋଉଠି ଅଛି ଭାଇ ଗୋଟେ କୋଉ ମୁଁ ଠୋପଟା ଲୁକା ଓହୋ ଏମିତି ବସିଛି ସାଙ୍ଗେ ଲାଗେ ମତେ ତ ଯୋଉ ଦରକାର ଥିଲା ସେଇଟା ତ ମିଳିଯାଇଛି ଖାଲି କରିବି ଏଇଟା ଭେଷ୍ଟ हेलमेट चलो तो भल भाई मैंने एमती खेलुं चोरी First blood. सीट अच्छी की
नहले एपटे गोटे पकाइब बोली भाई आमे तो ये भारी चलो गाइस और क्या चीज है कि सेपटू आसीब बोधे हाँ तीन लॉक कर देला ओहो गाइस बहुत बड़ वीडियो हो जीवो देखै मु आ गोटे पार्ट रे छाड़ीबी एटा ओके।